ଆଦିବାସୀମାନଙ୍କ ବଡ଼ ପର୍ବ ଦାମୋଦର। ବିସର୍ଜନ ଓ ପିଣ୍ଡଦାନ କରିବା ଏହି ପର୍ବର ମୂଳ ଲକ୍ଷ୍ୟ। ହଜାର ହଜାର ଆଦିବାସୀ ଲୋକଙ୍କ ଭିଡ଼। ଆନନ୍ଦପୁର ଉପଖଣ୍ଡ ମାରଙ୍ଗ ଗାଁର ବୈତରଣୀ ଘାଟ। ଡିସେମ୍ବର ମାସ ତିରିଶ ତାରିଖରେ ଏହି ଘାଟରେ ଲାଗିଥାଏ ହଜାର ହଜାର ଆଦିବାସୀ ଲୋକଙ୍କ ଭିଡ଼। ପାଖାପାଖି ଚାରିଗୋଟି ଜିଲ୍ଲା ତଥା ରାଜ୍ୟ ବାହାରର ଅନେକ ଆଦିବାସୀ ସମ୍ପ୍ରଦାୟର ଲୋକ ଏକାଠି ହୋଇ ପର୍ବର ମୂଳ ଲକ୍ଷ୍ୟ। ପରିବାରରେ ସମ୍ପର୍କୀୟର ମୃତ୍ୟୁ ହୋଇଥିଲେ ମୃତ ବ୍ୟକ୍ତିର ଅସ୍ଥି ବିସର୍ଜନ। ଆଦିବାସୀ ଲୋକମାନେ ପୂର୍ଣ୍ଣତୟା ବୈତରଣୀ ନଦୀକୁ ଗଙ୍ଗା ଭାବେ ବିବେଚନା କରିଥାନ୍ତି। ତେଣୁ ବୈତରଣୀ ନଦୀକୂଳରେ ପହଞ୍ଚି ନିଜର ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରିବା ସହିତ ମସ୍ତକ ଲଣ୍ଡନ କରି ନଦୀରେ ବୁଡ଼ ପକାଇଥାନ୍ତି। କମଳମାରଣି, ଏଠି ଆମର ପ୍ରତିବର୍ଷ ଡିସେମ୍ବର ତିରିଶକୁ ଅସ୍ଥି ବିସର୍ଜନ କାର୍ଯ୍ୟକ୍ରମ ହୁଏ। ଆମର ଆଦିବାସୀ ସାନ୍ତାଳ ସମ୍ପ୍ରଦାୟର ଲୋକମାନେ ପ୍ରକୃତିକୁ ହିଁ ବିଶ୍ୱାସ କରନ୍ତି, ପ୍ରକୃତିକୁ ପୂଜା କରନ୍ତି। ସେମାନେ ମରିଗଲେ ତାଙ୍କର ଶେଷକୃତ୍ୟ ଅସ୍ଥିକୁ ଏଇ ଆମ ଭାରତବର୍ଷର ଦ୍ୱିତୀୟ ଗଙ୍ଗା ବୈତରଣୀ ନଦୀରେ ସେ ଅସ୍ଥିକୁ ବିସର୍ଜନ କରି ପିଣ୍ଡ ଦେଇ ତାର ପୁଣ୍ୟ ଅର୍ଜନ କରନ୍ତି। ଆଜ୍ଞା, ଏଥିରେ ପ୍ରତ୍ୟେକ ବର୍ଷ ହୁଏ, ବହୁତ ଖୁସି ଲାଗେ। ବହୁତ ଦୂର ଦୂରରୁ ବି ଆସନ୍ତି, କେଉଁଝର ମୟୂରଭଞ୍ଜ ଏଠି ହୁଏ ବୋଲି ନଦୀରେ ଗାଧାନ୍ତି, ଆଉ ପଇସା ସବୁ ଫିଙ୍ଗନ୍ତି, ଯେଉଁ ହରିବୋଲ କରନ୍ତି, ଆଉ ବହୁତ ଖୁସି ଲାଗେ। ଆଉ ବହୁତ ଦୂର ଦୂରରୁ ବି ଆସନ୍ତି, ଏତେ ଲୋକ ଆସନ୍ତି ବୋଲି ମୁଁ ଜାଣିନଥିଲି। ଆଜି ପ୍ରଥମ ଥର ପାଇଁ ଆସିଛୁ ଆମର ବି ମୋ ଆଈ ମଲେ ବୋଲି, ଆଉ ବହୁତ ଖୁସି ଲାଗୁଛି ଆସିକି ବି। ବହୁତ ଦୂର ଦୂରରୁ ଆସୁଛନ୍ତି ଲୋକମାନେ। ଆଉ କୋଭିଡ୍ ଯୋଗୁଁ କିଛି ମାତ୍ରାରେ ଲୋକ ସଂଖ୍ୟା କମ୍ ଥିବାବେଳେ ପୁନର୍ବାର ଚଳିତ ବର୍ଷ ଏହି ଘାଟରେ ଭିଡ଼ ଲାଗିଛି। ଏତେ ସଂଖ୍ୟକ ଲୋକଙ୍କ ଭିଡ଼କୁ ନଜରରେ ରଖି ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଭଗବାନଙ୍କ ସୃଷ୍ଟିରେ ନିଆରା ସମ୍ପ୍ରଦାୟ ଭାବେ ପରିଚିତ ଆଦିବାସୀମାନଙ୍କ ରୀତିନୀତି ସମ୍ପୂର୍ଣ୍ଣ ନିଆରା। ଏକତ୍ରିତ ଭାବେ ସାମୂହିକ ପିଣ୍ଡଦାନ କରି ସବୁ କଥା ଭୁଲି ଗୋଟିଏ ଦିନ ପାଇଁ ଭାତୃତ୍ୱ ବନ୍ଧନରେ ବାନ୍ଧି ହେଉଥିବା ଏହି ପର୍ବ ନିଶ୍ଚିତ ରୂପେ ଆଧୁନିକ ସମାଜ ପାଇଁ ଶିକ୍ଷଣୀୟ। ଓଡ଼ିଶା ସାହିତ୍ୟର ମାଟି, ଓଡ଼ିଆଙ୍କ ରକ୍ତରେ ସାହିତ୍ୟ, ସାହିତ୍ୟ ହିଁ ସମାଜର ପ୍ରତିବିମ୍ବ। ଗଳ୍ପ, କବିତା, ପ୍ରବନ୍ଧ, ରମ୍ୟ ରଚନା ଓ ଅନୁବାଦ ସାହିତ୍ୟର ଏମିତି ଅନେକ କୃତିକୁ ନେଇ ଆମର ଏ ବିଶେଷ କାର୍ଯ୍ୟକ୍ରମ କଥା ସାହିତ୍ୟ।